ଝାରସୁଗୁଡ଼ା ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିବେ ଟଙ୍କାଧର ତ୍ରିପାଠୀ। ଝାରସୁଗୁଡ଼ା ଉପନିର୍ବାଚନ ରବିବାର ବିଜେପି ପ୍ରାର୍ଥୀ ଟଙ୍କାଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବେ। ଦଳର ତୁଙ୍ଗ ନେତାଙ୍କ ଗହଣରେ ସକାଳ 10ଟାରେ ମନମୋହନ ME ସ୍କୁଲ ପଡ଼ିଆରୁ ଏକ ଶୁଭଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଏହି ଶୁଭଯାତ୍ରାରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି କନକର ବର୍ଦ୍ଧନ ସିଂହଦେଓ, ବସନ୍ତ ପଣ୍ଡା, ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମଙ୍କ ସହ ଦଳର ଅନେକ ବିଧାୟକ ଓ ଛାମୁଆ ସଂଗଠନର ନେତା ସାମିଲ ହେବେ। ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମାନଙ୍କ ପତ୍ରରେ ଦାଖଲ କରି ସାରିଛନ୍ତି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିବେ। Audio Jungle.